ଅତୁରି ଗଲେ ଉତୁରି ଉଠେ ମନ, ବିନା ନିଶାରେ ମାତାଲ ହେଲେ ଲୋକେ କୁହନ୍ତି ସ୍ୱପ୍ନ। ସେହି ବିନା ନିଶାରେ ମାତାଲ ହୋଇଥିବା ଏବଂ ଏକ ନୂଆ ପୃଥିବୀର ସ୍ୱପ୍ନ ଦେଖୁଥିବା ଯୁବକ ଜଣକ ହେଉଛି ଆମ ଅନୁଷ୍ଠାନର ସମ୍ପାଦକ ତ୍ରିଲୋଚନ ଜେନା। ମୋର ଶ୍ରଦ୍ଧେୟ ସାନ ଭାଇ ତ୍ରିଲୋଚନ ଜେନାର ଆଜି ଶୁଭ ଜନ୍ମଦିବସ। ମହାପ୍ରଭୁ ଜଗନ୍ନାଥ ତାର ଚଲାପଥ କୁସୁମିତ କରନ୍ତୁ। ମେ ଗଡ୍ ଗିଭ୍ ୟୁ ଅଲ୍ ଦ ହାପିନେସ୍ ଅନ୍ ଦ ଏୟାର୍ ଟୁ ୟୁ ତ୍ରିଲୋଚନ। ଓଡ଼ିଶା ତ୍ରାଏନ୍ ର ଏବଂ ସତ୍ୟ କାଗଜର ଚିଫ୍ ଏଡିଟର ମୋର ସାନ ଭାଇ ତ୍ରିଲୋଚନ ଜେନା, ଆଜି ତୁମର ଶୁଭ ଜନ୍ମଦିନ। ପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ଏମିତି ସହାୟ ହୁଅନ୍ତୁ, ତୁମର ଚଲାପଥ ସବୁବେଳେ ପୁଷ୍ପିତ ଏବଂ କୁସ୍ମିତ ହେଉ। ନିଜର ଧୈର୍ଯ୍ୟ, ନିଜର ସାମର୍ଥ୍ୟ, ନିଜର ଅଧ୍ୟବସାୟ ବଳରେ ତୁମେ ବିଶ୍ୱରେ ନିଜର ପରିଚୟ ପ୍ରଦାନ କର। ପ୍ରଭୁ ଜଗନ୍ନାଥ ସବୁବେଳେ ତୁମକୁ ଏମିତି ସହାୟ ହୋଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମେନି ମେନି ହାପି ରିଟର୍ନସ୍ ଅଫ୍ ଦ ଡେ, ହାପି ବାର୍ଥଡେ ଟୁ ୟୁ ତ୍ରିଲୋଚନ। ଥ୍ୟାଙ୍କ ୟୁ। ଶୁଭ ଜନ୍ମଦିନରେ ଶୁଭ ଶୁଭେଚ୍ଛା। ମା ସାରଳାଙ୍କୁ ଶୁଭ ଶକ୍ତି ପ୍ରଦାନ କରନ୍ତୁ। ଭାଇ ନମସ୍କାର, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ମାଣିକେଶ୍ୱରୀ ଠାରେ ପ୍ରାର୍ଥନା କରିଛି ଆପଣଙ୍କ ଜୀବନ ସୁଖମୟ ହେଉ। ଶୁଭ ଜନ୍ମଦିନର ଅଜସ୍ର ଶୁଭେଚ୍ଛା ଓ ଶୁଭକାମନା ଆପଣଙ୍କୁ ସାର୍। ଏମିତି ଆମ ପ୍ରେରଣାର ଉତ୍ସ ସାଜି ଆମକୁ ସବୁବେଳେ ପ୍ରେରଣା ଯୋଗାଇ ଦେଇଥାନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ, ଭଲରେ ରଖନ୍ତୁ ଆପଣଙ୍କୁ। ନମସ୍କାର ସାର୍, ଶୁଭ ଜନ୍ମଦିନର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର ସାର୍, ଶୁଭ ଜନ୍ମଦିନ ଅବସରରେ ଆପଣଙ୍କ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ବହୁ ବାଧା ବିଘ୍ନର ସମ୍ମୁଖୀନ ହୋଇ ଆପଣ ଓଡ଼ିଶା ଟ୍ରାଏନ୍କୁ ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସେ ଆପଣଙ୍କର ଅସମ୍ପୂର୍ଣ୍ଣ ହୋଇକି ଥିବା ସମସ୍ତ ଇଚ୍ଛାକୁ ସମ୍ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ। ନମସ୍କାର ସାର୍, ସରି ଆପଣଙ୍କୁ ଯଦି ମୁଁ କିଛି ହର୍ଟ କରିଛି, ସବୁବେଳେ ଖୁସିରେ ରୁହନ୍ତୁ। ଜନ୍ମଦିନ ଅବସରରେ ଅଜସ୍ର ଶୁଭେଚ୍ଛା ଓ ଶୁଭକାମନା। ବାବା ଚନ୍ଦ୍ରଶେଖର, ତୁମକୁ ସୁସ୍ଥ ଓ ନିରୋଗ ରଖନ୍ତୁ ଓ ଆମମାନଙ୍କ ସହିତ ତୁମେ ଏମିତି ସବୁବେଳେ ଥାଅ ଆଉ ଆମକୁ ଉତ୍ସାହିତ କରିଥାଅ। ଅନେକ ଶୁଭେଚ୍ଛା ସାର୍, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣଙ୍କର ଜୀବନ ସୁଖରେ ଅତିବାହିତ ହେଉ। ହାପି ବାର୍ଥଡେ ସାର୍।